ଦେଖନ୍ତୁ, ଇଲେକ୍ସନ୍ ସରିଲାଣି, 5 ମାସ ହେଲାଣି, ଦଳ ମୋତେ ଅଣଦେଖା କରୁଛି। ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି କିନ୍ତୁ ମୋତେ ଡକାଯାଉନି ସେଠି। ଦଳ ଅଣଦେଖା କରୁଛି, ଦଳରେ ଯେଉଁ ଲିଡର୍ମାନେ ରହିଛନ୍ତି ସେମାନେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି ସବୁ ଲିଡର୍ମାନଙ୍କୁ ଫୋନ୍ କରିକି ଡାକୁଛନ୍ତି ନା, ନେତା କର୍ମୀମାନଙ୍କୁ, କିନ୍ତୁ ମୋତେ ଥରଟିଏ ବି ଫୋନ୍ କରାଯାଇନି। 5 ମାସ ହେଲାଣି ମୁଁ ଦଳରେ ସେମିତି ରହିଛି, ତେଣୁ ବାଧ୍ୟ ହୋଇକି ଦଳ ଯେଉଁ ଅଣଦେଖା କରୁଛି, ମୁଁ କାଲି ନିଷ୍ପତ୍ତି ନେଇକି ସୁପ୍ରିମୋଙ୍କ ପାଖକୁ ଇସ୍ତଫାପତ୍ର ପଠାଇଛି। ତାଙ୍କୁ ଭେଟିବା ଏତେ ସହଜ ନୁହଁ। ମୁଁ ଭେଟିନି କାହାରିକି, କାହାରିକୁ ଭେଟିନାହାନ୍ତି। ଆପଣଙ୍କ ଟିକେଟ କିଏ କାଟୁଛନ୍ତି? ଟିକେଟ କାଟିଲେ ସଂଗଠନର ସମ୍ପାଦକ କରିଛି। କ'ଣ ପାଇଁ କାଟିଲେ, କାରଣ କ'ଣ ଥିଲା, କାରଣ କ'ଣ ସିଏ କହିବେ? ଆପଣଙ୍କ ଟିକେଟ କୋଉ ଆଧାରରେ କଟିଲା, କ'ଣ ପାଇଁ କଟିଲା, ସେପଟୁ ଆସିଲେ କାଟିବେ ବୋଲି ସେ ଟୋଟାଲି କହିଛନ୍ତି। ମୋର ସବୁ ଠିକ୍ ଠାକ୍ ଅଛି, ବେଷ୍ଟ ଅଫ୍ ଲକ୍ ମୋତେ କହିଛନ୍ତି। ତା ଆଗ ଦିନ ମୋ ଦ୍ୱାରା ଯାହା ହେବ ମୁଁ ସବୁ କରିଦେଇଛି, ବ୍ୟସ୍ତ ହ ନା ଯା, ମୁଁ ଜାଣିଲି ମୋର ଟିକେଟ ସିଓର। ତାପର ଦିନ ସକାଳକୁ ଟିକେଟ କଟା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଏତେ ସହଜ ନୁହେଁ। ସେଠି ଆମର ଯାଜପୁର ଜିଲ୍ଲାର ସବୁ ବିଧାୟକ ବିଧାୟକ ମାନଙ୍କୁ ଡାକିଥିଲେ, ଯେଉଁଦିନ ମିଟିଂ କରିଥିଲେ ଜିଲ୍ଲାବାରି ସେଦିନ ଡାକିଥିଲେ, ଡାକିକି କହିଲେ କାମ କର, ସାର୍ ଯାହା ନିଷ୍ପତ୍ତି ନେବେ ଆଉ। ପାଣ୍ଡିଆନ ଏହା କହିଲେ, ସେଇମାନେ ହିଁ ତ କଲେ ନା, ଯେଉଁମାନଙ୍କ ନାଁ କହୁଛନ୍ତି ସେଇମାନେ ହିଁ କଲେ। ବରିରେ କୌଣସି ଗୋଟିଏ କାମ କଲେ ଆଗେ ସାଂଗଠନିକ ସମ୍ପାଦକକୁ ଜଣାଏ ଏଇ କାର୍ଯ୍ୟକ୍ରମ ହେଉଛି ବୋଲିକି, ତାପରେ ଆମେ କାମ କରୁ। ତାଙ୍କ ବିନା ଅନୁମତିରେ ଆମେ କୌଣସି କାମ କରିନୁ କି ବିରୋଧୀ କାମ କିଛି ବି କରିନୁ। ସେ ଗୋଟିଏ ମୋର କୌଣସି ଦୋଷ ବାହାର କରିପାରିବିନି ଯେ ଏଇଥିପାଇଁ ତୋର ଟିକେଟ କଟିଲା ବୋଲି। ସେ ସାର୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ ମୁଁ ପଚାରିବି ତାଙ୍କୁ ମୋ ଟିକେଟ କାହିଁକି କାଟିଲେ। ମୁଖ୍ୟମନ୍ତ୍ରୀ ତ ମୋର କାଟିନାହାନ୍ତି ନା, ଏମାନେ ଗୋଟେ ଗ୍ରୁପ୍ ହେଇଥିଲେ ଟିକେଟ ବାଣ୍ଟିବା ପାଇଁ, ଯେଉଁ ସେଇ ଗ୍ରୁପ୍ ବାଲା କାଟିଥିଲେ। ଗ୍ରୁପ୍ରେ ଆଶିଷ ସିଂ ଥିଲେ, କୁଟେ ଥିଲେ, ସାଂଗଠନିକ ସମ୍ପାଦକ ପାଣ୍ଡିଆନ, ଆହୁରି ତା ଭିତରେ କେତେ ଥିଲେ, ସିଏ ବି ସିଏ ରସୁଲପୁର ବ୍ଲକରେ ତାଙ୍କର 9ଟା ପଞ୍ଚାୟତ, ଅଶୋକ ବଳ ଭାଇନାଙ୍କର 9ଟା ପଞ୍ଚାୟତ, ମୋର ଥିଲା 10ଟା ପଞ୍ଚାୟତ। ଯେତେବେଳେ କୌଣସି ପ୍ରୋଜେକ୍ଟ ଆସିଲା, ମୋର ଯେହେତୁ 10ଟା ପଞ୍ଚାୟତ, ମୁଁ ଅଧିକା ପାଇବି ନା ନାହିଁ, ସିଏ ସେଠି ପ୍ଲାନ୍ କରିବେ। ତାଙ୍କର ଯେହେତୁ ଚେୟାରମ୍ୟାନ୍, ସେଠି 50-50 କରିଦେବେ। ସେଠି ଚେୟାରମ୍ୟାନ୍ର 1%, ବିଡିଓର 1%, ଏମିତି କରିକି 50-50 ନେଇଯିବେ। ଆଉ 50ରୁ କୋରେଇକୁ 25, ଆଉ ବରିର 25, ସେଇଟାକୁ ଆମେ ବିରୋଧ କଲୁ ଯେ ପଞ୍ଚାୟତ ବାହାରି ବଣ୍ଟା ଯାଉ, ଯାହାର ଯେତେଟା ପଞ୍ଚାୟତ ସେଇ ଅନୁସାରେ ଦିଆଯାଉ। ସେଠୁ ହେଲା ତାଙ୍କର ସେଠୁ ସେଇଟା ହେଲା ରାଗ। ଦେଖନ୍ତୁ, ବରିରେ ଲୋକମାନଙ୍କର କାମ କରିବି, ବରିର କିଭଳି ଉନ୍ନତି ହେବ, ଯେଉଁ ଦଳକୁ ଗଲେ ବରିର ବିକାଶ ହେଇପାରିବ, ମୁଁ ସେଇ ଦଳକୁ ଯିବି। ନାଇଁ, ମୁଁ ସେ କଥା ଆପଣଙ୍କୁ କେତେବେଳେ କହିଲି ନା, ଆପଣ ମୋତେ କେବେ ପଚାରିଛନ୍ତି? ଆପଣ ତ ଏବେ କହୁଛନ୍ତି ନା ମୁଁ କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇନି। 3-4 ଦିନ ଭିତରେ ମୁଁ ନିଷ୍ପତ୍ତି କରିକି କେଉଁ ଦଳକୁ ଯିବି ଜଣେଇବି।